ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କାଦୁଅରେ ପଚ ପଚ। ରାସ୍ତା ମରାମତି ନେଇ ଅନେକ ଥର ଗୁହାରି କରିବା ପରେ ମଧ୍ୟ ଚୁପ୍। କାଦୁଅ ଭରା ରାସ୍ତାରେ ଏବେ ଗାଁ ଲୋକେ ଧାନ ରୋଇବା ସହ ଫସଲ ମଧ୍ୟ ଆରମ୍ଭ କରିଛନ୍ତି। ଏମିତି ଅଭିନବ ଉପାୟ ମାଧ୍ୟମରେ ନିଜ ଅସନ୍ତୋଷକୁ ଜାହିର କରିଛନ୍ତି ଗାଁ ଲୋକେ। ଏମାନଙ୍କ ଅଭିଯୋଗ ଗାଁର ବିକାଶ ନେଇ ଅନେକ କଥା କୁହାଯାଉଛି, ହେଲେ ବାସ୍ତବିକ ଚିତ୍ର ଆସନ୍ତୁ ଦେଖିବା। ଗାଁକୁ ସଂଯୋଗ କରୁଥିବା ଏହା ଏକ ମୁଖ୍ୟ ରାସ୍ତା, ଆଉ ରାସ୍ତାର ଅବସ୍ଥା ନିଜେ ଦେଖନ୍ତୁ। ରାସ୍ତାର ମରାମତି ନେଇ ଅନେକ ଗୁହାରି, ହେଲେ ଗୁହାରି କେହି ଶୁଣନ୍ତି ନାହିଁ। ଶେଷରେ ରାସ୍ତାରେ ଧାନ ରୋଇଲେ ଲୋକେ। 4 ବର୍ଷ ତଳେ ହୋଇଥିଲା ରାସ୍ତା କାମ, ଏହାପରେ ମରାମତିର ନାଁ ମଧ୍ୟ ନାହିଁ। ଏହା ମଧ୍ୟରେ ରାସ୍ତା ଅବସ୍ଥା ବେହାଲ ହୋଇଗଲାଣି। ବର୍ଷା ହେଲେ ରାସ୍ତା ଉପରେ କାଦୁଅ ପଚପଚ, ଆଉ ଏହି ରାସ୍ତାରେ ବହୁ ବାଇକ୍ ଆରୋହୀ ଓ ପାଦଚଲା ଲୋକେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଯେମିତି ରାସ୍ତା ପାଲଟି ଯାଇଛି ମରଣ ଜନ୍ତା। ଆମର ଗାଁ ହଉଛେ ରୋଡ୍ ରାସ୍ତା ଅସୁବିଧା ହଉଛେ, ଆର ରୋଡ୍ ବୁହେ କରି ଭିନି ପଇସା ଖାଇ ଦଉଛେ, ପବ୍ଲିକ କେ ବି ନେଇ ଦବା ବସି ଥେଇ କରି ସେ ମାନେ ଇଟାର କାର୍ଡ ତାର କାର୍ଡ ଆଧାର କାର୍ଡ ଆଞ୍ଚାତ ପାସବୁକ୍ ଆଞ୍ଚାତ ପକେଇ ଦଉଛେ, ତା ସେତି ଉଠେ କରି ଖାଇ ଦଉଛେ, ପବ୍ଲିକ କେ ବି ନେଇ ଦବାର। ରୋଡ୍ ରାସ୍ତା ବି ଦର୍ଲି ପକାମୁ ବୋଲଛେ, ଦର୍ଲି ବି ନି ପକାବାର। କେତେ ଲକ୍ଷ ଟଙ୍କା ଆସିଥିଲା, ସେ 7 ଲକ୍ଷ କି 8 ଲକ୍ଷ ଟଙ୍କା ଆସିଥିଲା ବୋଲିଥିଲା, ସେ ଟଙ୍କା କାହିଁ ଗଲା? ରୋଡ୍ ଏତକି ଦିନ କମ୍ପ୍ଲେନ୍ ନି ହେବାର, ତାହେଲେ କହି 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 ହାରିଗଲେ, ଇହକେ ବିହକେ କହି କହି ସବ ସରପଞ୍ଚ କେ କହି କହି ଆମର ସକା ଛାଣି ଗଲା, ଆର ପିଲା ଚାପ ନି ତକଲି ଥି ଗଲେ ଚାଲି ଚାଲି, ପଇସା ବି ନେଇ ଦବା। ଏଥିଲାଗି ଟା ଆମେ ଏଇକରି ଇଟା ସବୁ ଗାଁ ବାଲେ ଏଇକରି ଛୁଆ ମୋବାଇଲ କେ ଆନିକରି ଆମେ ଦେଖୁଛୁ, ଇରା ନେଟ୍ ଛାଣ ମୋବାଇଲ ନୁ। ଆର ସମସ୍ୟା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ଉତ୍ତର ମିଳୁଛି ହଁ କରିଦେବା, କିନ୍ତୁ ଫଳ ଶୂନ। ସବୁଆଡୁ ନିରାଶ ହେବା ପରେ ପ୍ରଶାସନ ନିକଟରେ ପ୍ରତିବାଦ ଜଣାଇବାକୁ ଗାଁ ରାସ୍ତାରେ ଧାନ ରହିଛନ୍ତି ଗ୍ରାମବାସୀ। ଏଇ ରାସ୍ତାଟା ବହୁତ ଅସୁବିଧା ଅଛି ଆଜ୍ଞା, ଏଇ ରାସ୍ତା ହେଲେ ଆମକେ ବଙ୍ଗମୁଣ୍ଡା ଯିବାର ଲାଗି ବହୁତ ସୁବିଧା ଥିତା ଆଜ୍ଞା, କିନ୍ତୁ ଇହାଦେ ଗାଡ଼ି ମୋଟର ଆସବାର ଲାଗି ବହୁତ ଅସୁବିଧା ହଉଛେ ଆଜ୍ଞା। ଡେଲିଭରି କେସ୍ ବି ଯାଇନି ପାର୍ବା କି କୌଣସି ହସ୍ପିଟାଲକେ ବି ଯାଇନି ପାର୍ବା, ଆମ୍ବୁଲେନ୍ସ ବି ଆସିନି ପାର୍ବା, ପିପିଲ ମୁଣ୍ଡାର ଲାଗି ଆସବାର ଲାଗି ଆଜ୍ଞା କୌଣସି ଆଡ଼େ ରାସ୍ତା ନାହିଁ। ଇ ମଝିର ରାସ୍ତା ଟିକେ ହେଇଯାତା ଆଜ୍ଞା ଭଲ ସୁବିଧା ହେତା ଆମକେ। ସେଥିର୍ଲାଗି ବିଡ଼ିଓକେ ବି କହୁଛୁ ଆଜ୍ଞା ବାରମ୍ବାର, ବିଡ଼ିଓ ବି ନି ଶୁଣୁଛନ୍, ସରପଞ୍ଚ ବି କହୁଛୁ ଆଜ୍ଞା ସରପଞ୍ଚ ବି ନି ଶୁଣୁଛନ୍, କୌଣସି ଲୋକ ନି ଶୁଣବାର ଆଜ୍ଞା ଅଫିସର ମାନେ। ସେଥିର୍ଲାଗି ଇଥିର୍ଲାଗି ଧାନ ଯୋଗେଇ ଦଉଛୁ ଆଜ୍ଞା, ଆମେ ଗାଁ ବାଲେ ଆସିକରି ରାସ୍ତାକେ ଧାନ ଯୋଗେଇ ଦଉଁ ବୋଲିକରି, ସେଥିର୍ଲାଗି ଆଜ୍ଞା ଆସିକରି ଧାନ ଯୋଗଉଛୁ ଆମେ। ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ଖଇରା ପଞ୍ଚାୟତ ପିପଲ ମୁଣ୍ଡା ଗାଁର ଏହି ହେଉଛି ଦୃଶ୍ୟ। ଗାଁକୁ ଭଲ ରାସ୍ତା ଖଣ୍ଡିଏ ନଥିବାରୁ ଏଠାକାର ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ସୁଫଳ ମିଳୁନାହିଁ। ଗତ 2014-15 ମସିହାରେ MNRGSର ଗାଁ ରାସ୍ତାରେ ମାଟି ବିଛା ଯାଇଥିଲା, ସେହିଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ନା ଆଉ ରାସ୍ତା କାମ ହୋଇଅଛି। ଏହି ରାସ୍ତା ଦେଇ ଗାଁ ଲୋକେ ଲୁକାପଡ଼ା, ବଙ୍ଗମୁଣ୍ଡା, ବନ୍ଦରା ଓ କଣ୍ଟାବାଞ୍ଜି ସହରକୁ ଯାଇଥାନ୍ତି। ଅନେକ ସମୟରେ କାଦୁଅ ରାସ୍ତା ଯୋଗୁଁ ବାଇକ୍ ଆରୋହୀ କିମ୍ବା ପାଦଚଲା ଲୋକେ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ପିଲାମାନେ ସ୍କୁଲ ଯିବାବେଳେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଏଥିସହ ଗାଁକୁ କୌଣସି ଯାନବାହନ ମଧ୍ୟ ଆସିପାରୁ ନାହିଁ। ଏହି ସମସ୍ୟା ସମ୍ପର୍କରେ ୱାର୍ଡ ମେମ୍ବର, ସରପଞ୍ଚ ଓ BDOକୁ ଅବଗତ କରାଯାଇଥିଲା, ହେଲେ ସେମାନେ ମଧ୍ୟ କିଛି ପଦକ୍ଷେପ ଗ୍ରହଣ କଲେ ନାହିଁ। ଏହି ସମ୍ପର୍କରେ ବଙ୍ଗମୁଣ୍ଡା ବ୍ଲକର ଭାରପ୍ରାପ୍ତ ବ୍ଲକ ଅଧିକାରୀ ଦୀକ୍ଷିତା ବେହେରା କହିଛନ୍ତି, ଗାଁକୁ ଯାଇ ଦେଖିବେ ଏବଂ ରାସ୍ତା ତିଆରି କେମିତି ହେବ ସେ ନେଇ ପଦକ୍ଷେପ ନେବେ। ଗାଁର ବିକାଶ ନେଇ ଏକ ଭିନ୍ନ ବାର୍ତ୍ତା ରାଜ୍ୟ ସରକାରଠୁ ନେଇ କେନ୍ଦ୍ର ସରକାର ଦେଉଛନ୍ତି, ଗାଁର ବିକାଶ କଥା ନେଇ ବାହାବା ମାରୁଛନ୍ତି, ହେଲେ ବାସ୍ତବିକ ଚିତ୍ର ଏବେ ଗାଁର ବିକାଶକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡାରୁ ରଶ୍ମି ରଞ୍ଜନ ପୁଟେଲଙ୍କ ରିପୋର୍ଟ, ଉତ୍କଳ ଖବର।